ହାଏ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଉ ମୋ ଭଉଣୀ ବାହାରି ପଡ଼ିଲୁ ମୋ ନାନୀ, ବଡ଼ ନାନୀଙ୍କ ଘରକୁ। ଆଉ କାହିଁକି ଯାଉଛୁ ଗଲେ ଦେଖିବେ ଆପଣମାନେ। ଏଇଟା ହେଉଛି ମୋ ବଡ଼ ନାନୀଙ୍କ ଘର। ଘର ତାଙ୍କର କମ୍ପ୍ଲିଟ୍ ହେଇନାହିଁ, ଏବେ କାମ ଚାଲିଛି। ଆଉ 2 ମାସ ପରେ ତାଙ୍କର କମ୍ପ୍ଲିଟ୍ ହେଇଯିବ। ଏଇଟା ହେଉଛି ମୋ ନାନୀଙ୍କ ସ୍କୁଟି ଆଉ ଏଇଟା ହେଉଛି ମୋ ସ୍କୁଟି। ତାଙ୍କର ଏଇଟା ଚଉରା ହବ, ହେଇନାହିଁ। ଆଉ ତାଙ୍କର କେହି ଦେଖା ହେଉନାହାନ୍ତି। ଆକ୍ଚୁଆଲି ଆଜି ମୋ ନାନୀଙ୍କ ତାଙ୍କ ଶାଶୁ ମାଆଙ୍କର ଦିବିସା, ସେଥିପାଇଁ ଆମେ ଆସିଥିଲୁ। ଏଇଠି ତାଙ୍କୁ ଭୋଗ ଭୋଗ ସବୁ ଦେଇ ଦେଇଛନ୍ତି। ତାପରେ ମୋ ନାନୀ ଭାଇ ଏଠି ବସିକି ପରିବା କାଟିବାରେ ବ୍ୟସ୍ତ। ମୁଁ ଆସିକି ଟିକେ ତାଙ୍କୁ ସାହାଯ୍ୟ କରିଦେଲି। ଆଉ ମୁଁ ତ ପୁରାପୁରି ମାନେ ବଡ଼ ରୋଷେଇଆଟେ ନା, ସେଥିପାଇଁ ଆଗରେ ଆସି ସାହାଯ୍ୟ କରିଦେଲି। ମସଲା ସବୁ ରେଡ଼ି ହେଇଗଲାଣି। ତାପରେ ଆସି ଟିକେ ଡାଲି ଏଠି କରାଯାଉଛି। ଡାଲି ପାଇଁ ଏବେ ମସଲା ରେଡ଼ି। ତାପରେ ଟମାଟୋ ଏଠି ଖଟା ହେଉଛି। ଆଜି ମିକ୍ସ ଭେଜ୍ ହେବନି, ଖାଲି ଘାଣ୍ଟ ଭଳିଆ ହେବ, ଆଉ ମିକ୍ସ ଭେଜ୍ ଟାଇପ୍ର। ଆଉ ପରିବା ସବୁ ଏଠି କାଟିକି ଥୁଆ ହେଇଛି। ଏବେ ଆମର ଘାଣ୍ଟ ବି ହେଇଗଲା ରେଡ଼ି। ଆଉ ବହୁତ କମ୍ ଜଣଙ୍କୁ ହିଁ କୁହାହେଇଛି, କାହିଁକିନା ଦିବିସାରେ କେବଳ ଘର ଲୋକ ହିଁ ଯାହା ଖାଇବେ ଆଉ ପାଖ ଲୋକ। ଆଉ ମାଛ, ଚୁନା ମାଛ ଏଠି ମୋ ନାନୀ ତାର ମାଛ ସବୁ ଭାଜି ସାରିଲାଣି। ଚୁନା ମାଛ ବି ଆଣିଛନ୍ତି, କଟା ଦେଇକି କ'ଣ ରାନ୍ଧିବେ। ମୁଁ ତ ମାଛ ଖାଏନି, କିନ୍ତୁ ମାଛଟା ଯେମିତି ଭଜା ହେଇଛି ଦେଖିକି ଲାଗୁଛି ଟେଷ୍ଟି ନିହାତି ହେଇଥିବ। ଆଉ ମାଛ ଏମିତି ରାନ୍ଧିବା ପାଇଁ ହେଲେ ଯଦି କେହି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଫୁଲ୍ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ମାଛ ବି ରେଡ଼ି ହେଇଗଲା। ଆଜି ହେଇଛି ଭାତ, ଡାଲମା, ଟମାଟୋ ଖଟା। ଏଇଟା ଆମ ଡାଲି ଆଉ ଖଟାଟା ମୁଁ ବନେଇଥିଲି, ଆଉ ଘାଣ୍ଟ, ମାଛ ଆଉ ମାଛ ଚଡ଼ଚଡ଼ା, ଏତିକି ହେଇଛି ତାଙ୍କର ଆଇଟମ୍। ଆଉ ତାପରେ ଏଠି ସମସ୍ତେ ବସିକି ଖାଉଥିଲେ, ମୁଁ ତ ଅଲଗା ଖାଇବା ଲୋକ। ଆଉ ଦେଖନ୍ତୁ ଏତିକି ଜଣଙ୍କ ତାଙ୍କ ସବୁ ମେମ୍ବର। ଆଉ ତାପରେ ଭାଇ ଆସିକି ପପେୟା ଟିକେ ଖାଇଲେ। ମୋ ଭଉଣୀ ତାର ଏଠି ମୁଁ ଆଇସ୍କ୍ରିମ୍ ବସେଇଥିଲି, ସିଏ ତାର ଆସିକି ଆଇସ୍କ୍ରିମ୍ ଖାଇଦେଲାଣି। ଆଇସ୍କ୍ରିମ୍ ବି ମୁଁ ନିଜେ ଆଜି ବନେଇଥିଲି। ତାପରେ ମୁଁ ଆସିକି ଏଠି ବାହାରେ ତାଙ୍କର ମୋ ନାନୀ ତାର କେତେ ସବୁ ପରିବା ଲଗେଇଛି ଦେଖନ୍ତୁ। ଏଇଟା ହେଉଛି ତାଙ୍କ ବାଡ଼ି। ଆଉ ଏଇଟା ହେଉଛି ତାଙ୍କର କାଠ ଫାଠ ରଖିବା ପାଇଁ ଗୋଟେ ଷ୍ଟୋର୍ ରୁମ୍ ଭଳିଆ କରିଦେଇଛନ୍ତି। ମୁଁ ଛାତ ଉପରକୁ ଗଲି। ଏଇ ତାଙ୍କର ଏଇ ସିଷ୍ଟମ୍ଟା ମୋତେ ଭଲ ଲାଗେ। ଅବଶ୍ୟ ବାଲକୋନି ସିଷ୍ଟମ୍ ଭଳିଆ କରିଛନ୍ତି, କମ୍ପ୍ଲିଟ୍ ହେଇନି, ଭଲ କଲେ ଭଲ ଲାଗିବ। ଆଉ ଦେଖନ୍ତୁ ମୋ ନଡ଼ିଆ ଗଛ ଗୁଡ଼ା ସବୁ ମୋ ନାନିଆଙ୍କର। ଏଠି ତାଙ୍କ କୁକୁର ଟଫି ଶୋଇଛି। ତାପରେ ଆମେ ବାହାରି ପଡ଼ିଲୁ ଘରକୁ ଏବେ। ଆଉ ମୋ ଭାଇ ବି କାଲକାଟା ବି ପଳେଇବେ ନା, ସେ ଏକାଥରକେ ଆମେ ସବୁ ସାଙ୍ଗ ହେଇକି ପଳେଇବୁ। ଆଉ ମୋ ନାନୀ ତାର ମନ ଦୁଃଖରେ ଛିଡ଼ା ହେଇଛି। ଆମେ ବି ବାହାରିଲୁ। Bye bye.